IBPS ତରଫରୁ 4336 ଭେକେନ୍ସି ରହିଛି ପ୍ରୋବେସନାରୀ ଅଫିସର ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି IBPS ତରଫରୁ ରହିଛି, ଯେଉଁଥିରେ କି ପ୍ରୋବେସନାରୀ ଅଫିସର PO ଏବଂ ମ୍ୟାନେଜମେଣ୍ଟ ଟ୍ରେନି ଏକ୍ଜାମ୍ ରହିଛି ଆପଣଙ୍କ 2019 ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ଭେକେନ୍ସି ରହିଛି 4336 ଭେକେନ୍ସି ମୋଟ ଉପରେ ରହିଛି। ପଦବୀର ନାଁ ରହୁଛି ପ୍ରୋବେସନାରୀ ଅଫିସର ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ ରହିବ ଆପଣଙ୍କର ଜବ୍ ଲୋକେସନ୍। ଜେଣ୍ଡର ରହିବ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିବ 600 ଟଙ୍କା ରହିବ ଜେନେରାଲ୍ OBC SBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ ପେମେଣ୍ଟ ବି ଷ୍ଟାର୍ଟ ହେଉଛି କେବେଠୁ, 7/8/2019 ଆପଣ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ପେମେଣ୍ଟ ମଧ୍ୟ ଦେଇପାରିବେ। ଏବଂ ରେଜିଷ୍ଟ୍ରେସନ୍ର ଶେଷ ତାରିଖ ଏବଂ ପେମେଣ୍ଟ ଡିପୋଜିଟ୍ର ଶେଷ ତାରିଖ କେବେ ରହୁଛି, 28/8/2019 ରହୁଛି ରେଜିଷ୍ଟ୍ରେସନ୍ର ଶେଷ ତାରିଖ ଏବଂ ପେମେଣ୍ଟ କରିବାର ମଧ୍ୟ ଶେଷ ତାରିଖ। ଏବଂ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପାଇବେ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ, ଯେଉଁ ଆପଣଙ୍କର ଏକ୍ଜାମ୍ ଫାଷ୍ଟ ରହିବ ଟ୍ରେନିଂ ପାଇଁ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, September 2019 ଆପଣଙ୍କର ଡାଉନଲୋଡ଼୍ ହେବ। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ କଣ୍ଡକ୍ଟଟା କେବେ ହେବ, ସେଇ ପ୍ରି ଏକ୍ଜାମ୍ ଟ୍ରେନିଂର ଏକ୍ଜାମ୍ଟା କେବେ କଣ୍ଡକ୍ଟ ହେବ, 23/9/2019 ମଧ୍ୟରେ ଆପଣଙ୍କର ସେଇଟା ଚାଲିବ ଏକ୍ଜାମ୍ଟା। ନେକ୍ସଟ ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ, ୟା ପରେ ପ୍ରିଲିମିନାରୀ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, October 2019 ଡାଉନଲୋଡ଼୍ କରିପାରିବେ। ନେକ୍ସଟ ରହୁଛି ସେଇ ପ୍ରିଲିମିନାରୀ ଏକ୍ଜାମ୍ଟା ଅନଲାଇନ୍ ଯେଉଁ ଏକ୍ଜାମ୍ ରହିବ ପ୍ରିଲିମିନାରୀ, ସେଇଟା କେବେଠୁ କେବେ ହେବ, 12/10/2019 ମଧ୍ୟରେ ଆପଣଙ୍କର ଚାଲିବ। ନେକ୍ସଟ ରହୁଛି ଆପଣଙ୍କର ସେ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ କେବେ ପବ୍ଲିଶ୍ ହେବ, October/November 2019 ପବ୍ଲିଶ୍ ହେବ। ଏବଂ ଯେଉଁ ତାପରେ ପ୍ରିଲିମିନାରୀ ପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ, ତା'ର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, November 2019 ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ମେନ୍ ଏକ୍ଜାମ୍ଟା ଅନଲାଇନ୍ ମେନ୍ ଏକ୍ଜାମିନେସନ୍ କେବେ ହେବ, 30/11/2019 ଆପଣଙ୍କର ହେବ। ନେକ୍ସଟ ରହୁଛି ମେନ୍ ଏକ୍ଜାମ୍ ରେଜଲ୍ଟ କେବେ ଡିକ୍ଲେୟାର୍ ହେବ, ସେଇଟା ଆପଣଙ୍କର December 2019 ଡିକ୍ଲେୟାର୍ ହେବ। ନେକ୍ସଟ ରହୁଛି ଡାଉନଲୋଡ଼୍ କାର୍ଡ଼, ଆପଣ ଇଣ୍ଟରଭ୍ୟୁ ପାଇଁ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, January 2020 ଡାଉନଲୋଡ଼୍ ହେବ। ଏବଂ ଇଣ୍ଟରଭ୍ୟୁ କେବେ ରହିବ, January-February 2020 ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ରହୁଛି ପ୍ରୋଭିଜନାଲ୍ ଆଲଟ୍ମେଣ୍ଟ, ଆପଣଙ୍କର April 2020 ଆପଣଙ୍କର ଆସିବ। ନେକ୍ସଟ ରହୁଛି ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବା ଦରକାର, ଏ ଡିଗ୍ରୀ ବା ଯେଉଁଟା ଗ୍ରାଜୁଏସନ୍, ଅର୍ଥାତ୍ ଏନି ଡିଗ୍ରୀ, ଆର୍ଟ୍ସ ସାଇନ୍ସ କମର୍ସ ଯାହା ବି ହେଉ, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ତ ଏଥିପାଇଁ ଇଲିଜିବୁଲ ଆବେଦନ କରିପାରିବେ, କିମ୍ବା ଏନି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ବି ଯଦି ଆପଣଙ୍କର କିଛି ଅଛି ତ ଏଥିପାଇଁ ଇଲିଜିବୁଲ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଥିପାଇଁ ବୟସ ସୀମା କ'ଣ ରହିବ, 20-30 ରହିବ, 1/8/2019 ସୁଦ୍ଧା ଆପଣଙ୍କର ବୟସ ସୀମା କାଉଣ୍ଟ ହେବ, 20-30 ଆପଣଙ୍କର ବୟସ ସୀମା ହେଉଥିବା ଦରକାର ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20-35 ରହିବ, ଏଜ୍ ରିଲାକ୍ସେସନ୍ ସହିତ ଆପଣଙ୍କୁ ଜଣାଉଛି। ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ରହିବ, 20-33 ରହିବ ଏଜ୍ ରିଲାକ୍ସେସନ୍ ସହିତ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ମୁଁ କହିସାରିଛି, ଯେଉଁଟା ଅନଲାଇନ୍ ମାଧ୍ୟମରେ ହେବ। ଫାଷ୍ଟ ଆପଣଙ୍କ ପ୍ରି ଏକ୍ଜାମ୍ ଗୋଟେ ରହିବ ଟ୍ରେନିଂ ପାଇଁ, ତା'ପରେ ପ୍ରିଲିମିନାରୀ ଏକ୍ଜାମ୍, ତା'ପରେ ମେନ୍ ଏକ୍ଜାମ୍, ତା'ପରେ ଆପଣଙ୍କର ନେକ୍ସଟ ହେଉଛି ଇଣ୍ଟରଭ୍ୟୁ। ଏଇ ଏତିକି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ରହୁଛି ଏକ୍ଜାମିନେସନ୍ ସେଣ୍ଟର ତ ଅଲ୍ ଓଭର ଇଣ୍ଡିଆ ରହୁଛି, କିନ୍ତୁ ଓଡ଼ିଶା ପାଇଁ କେଉଁଠି ରହୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟର ରହିବ ଆପଣଙ୍କର ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ଢେଙ୍କାନାଳ ରହିବ, ରାଉରକେଲା ରହିବ, ସମ୍ବଲପୁର ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଏଇ ଜିଲ୍ଲାରେ ସବୁ ରହିବ। ନେକ୍ସଟ ରହୁଛି ମେନ୍ ଏକ୍ଜାମିନେସନ୍, ଯେତେ ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିବେ ସେମାନେ ମେନ୍ ଏକ୍ଜାମିନେସନ୍ ଦେବେ, ତ ମେନ୍ ଏକ୍ଜାମିନେସନ୍ କେବଳ ଭୁବନେଶ୍ୱର ହିଁ ରହିବ ଆପଣଙ୍କର, ଆଉ କୌଣସି ଜାଗାରେ ନାହିଁ, କେବଳ ଭୁବନେଶ୍ୱର। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍।
ডেসক্রিপশনে আমি আমার ওয়েবসাইটর লিঙ্ক দিয়েছি, লিঙ্ক্রে ক্লিক করি আপনার আমার ওয়েবসাইট ভিজিট করতু, সেথু ডিটেলস ইনফরমেশন পাইপারে, অফিসিয়াল ওয়েবসাইটর লিঙ্ক পাইপারে এবং আডভর্টাইজমেন্ট ফর্ম আপনার ডাউনলোড করে পারবে পিডিএফ, তার লিঙ্ক আমার ওয়েবসাইটে রয়েছে। তো ডেসক্রিপশন চেক করতু, ওয়েবসাইট ভিজিট করতু, ডিটেলস ইনফরমেশন পাইপারে। এই ভিডিওর বা সেতকি ইনফরমেশন, যদি ভিডিও ভালো লাগে নিশ্চিত ভাবে গোটে গোটে লাইক করবে, নিজের সাংগ মানে ভিডিওটি সেয়ার করে ভুলবেনি। আজপাই এত কি, পুঁ কিছু জব অপডেট নিয়ে আপনার পাখু আসবে, সেত পর্যন্ত বিদায় নেছি, নমস্কার।